सोनाटा ରହିବ ତଳେ। ହଇ ଦେଖ ତ ହଳଦିଆ ହଳଦିଆ ର ଯୋଉ ଦେଖ ଆଉ ଟିକେ ପାଖକୁ ନେଇଯାଉଛି। ତମ ଝିଅ ବୋଧେ କି ନାତୁଣୀ ବଡୁ ଏବେ ଏଠି କଣ ହଉଛି କହିଲେ ଆମ ଅଜା ଜଣ ଅଛନ୍ତି ଏଠି ସେ ସୁନା ଏବେ ବାହାର କରିବେ ବୁଝିପାରିଲେ କି ସେ ମାଟିରୁ ଆମର ଏଇ ନଦୀ ଯୋଉ ଅଛି ସେଠି ସୁନା ଗୋଟେ ବାହାର କରି ଦେଖ ହେଲା ଏଇଟା ତମେ ଏଠି ଡେଲି ଆସ ଏମିତି ସୁନା ଖୋଜି ଆର ପଟ ନଉଟେ ହେରା ହେରା କଣ ରା ଇଏ ଆମ୍ବ ଗୁରା କି ଶୁଖିବା ପାଇଁ ଆଣିଛ କି ଆଉ ତମ ଝିଅ ବୋଧେ କି ନାତୁଣୀ ବଡୁ ନାତୁଣୀର ଝିଅ। ଓହୋ ଇଏ ହଉଛି ଆମର ବାଙ୍ଗଦର ବୁଝିଲ କି ପାଲହଡାରେ ସେଟା ଆମର ଯାଉଛି ପାଲହଡା ଶୁଣିଥିବ ଅନୁଗୁଳ ଆମର ପାଲହଡା ଗୋଟେ ଅଛି ସେଟା ବାଙ୍ଗଦର ଭଲ ଜାଗା କିନ୍ତୁ ମାନେ ଜାଗା ବୋଲେ ଆଗ ଭଳି ନାହିଁ କିନ୍ତୁ ଚଳିବ ଏ ଦେଖୁନ ସୁନା ଫୁନା ବାହାରୁଛି ସୁନା ବାହାରି କମ କଥା କି ସୁନାଟା ଛୋଟ ମୋଟ କଥା ନାହିଁ ନା ସୁନା ପାଇଁ ଲୋକ କିରା କିରା ଗୋଟେ କରି କୁରା ପକଉଛନ୍ତି ନାଇଁ କି ସତରେ ସୁନା ବାହାରେ କିରା ବାହାରେ ଏଇନା କିରା କରୁଛ ତଳେ କିରା କରୁଛ ତଳେ ଏରା ମାଟିଟା ପକେଇ ଦଉଛି ଧୋଇକିରି ପାଣିରେ ଧୋଇକିରି ପକେଇ ଦଉଛି ମାଟିଟା सोनाटा ରହିବ ତଳେ। ହଇ ସମଲ ଆଡକୁ ଯାଉ ସମଲ ଆଡେ ଏଇ ଯୋଉ ସମଲ ବ୍ରିଜ କି ଆଡକୁ ଯାଉ ମିଳେ ନା କି ସୁନା ଏଇଟା ପରା କାଇଁ ଏଇଟା ଓ ଏଇ ଯୋଉ କଳା କଳାରେ କି କଳା ନାଇଁ ଆଉ ଏଇଟା ଦିଅ ଦେଖେଇଦେବି କୋଉଟା ଦେବି ଏଇ କାଠଟା ଏଇଟା ନାଇଁ ଦେଖେଇଦେବି କି କଳା ରାସନା ହେଇତା ହେଲେ ତ ଆମେ ରଜା ହେଇତୁ ଥରକୁ ଏତିକି ଆସିବ କଳାରା ହେଲେ କୋଉରା ଦେଖିମି ଟିକେ ଦେଖେ ସୁନାରା କାଇଁ ଏଇ ହଳଦିଆ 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 ତ ଏଇ ରୁଅ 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 ଏଇଟାରେ ପଡିଛି ଖାଲି ସବୁ ଖୋଲ ଉଡି ବି ଯାଇଥିଲି ପଡିଗଲି ମୁଁ ଖାଲି ପଡି ଖୋଜିକିରି ଆଡେ ଏରା ଖୋଳି ଦେଇଛୁ ଆମେ ଏଇ ଦେଖ ସୁନା ଆମର ଅଜା ଏଇନା ବାହାର କଲା ପାଣି ଭିତରୁ ଦେଖିବାର ତ ସୁନା ଅଜା ପାଖାଇ କେତେ କହିଲ 400-500 ବାହାରେ ନେଇ ଗ୍ରାମେ ସୁନା ଆଡୁ ଭାଇ ବାହାର କରୁଛି ଅଜା ବାଙ୍ଗଦର ନଦୀ ଭିତରୁ ପାଣି ପୁରା ମାଟି ହାଡି ଖୋଳି ଦେଇକିନା ବାହାର କଲା ପୁରା ବାହାରି ପଡୁଛି ସୁନା ତାହେଲେ ତମେ ଡେଲି ଇଣ୍ଡିଆ ଆସ ଅଡିକି ନାଇଁ କି ସୁନା ବାହାର କର ହେଠୁ ସୁନାର କ୍ରିୟା କର ହେଠୁ ଏଇ ଦେଖରେ ଭଲ ସୁନା ଦେଖି ମତେ ଦେଲ ଦେଖ ତ ହଳଦିଆ ହଳଦିଆ ର ଯୋଉ ଦେଖ ଆଉ ଟିକେ ପାଖକୁ ନେଇଯାଉଛି ଦେଖିଲ ସୁନା ତୁ କିରା କରୁଛୁ ପଢୁଛୁ କୋଉଠି ପଢୁଛୁ କୋଉ ସ୍କୁଲରେ ବଡକୁଦରେ ପଢୁଛୁ ଏଇଠି ଜଣେ ପଢୁ ବଡକୁଦରେ ତୁ ପଢୁଛୁ କି ନାଇଁ ଆସିଏ ତୁ ପଢୁଛୁ ତୁ ବଡକୁଦରେ ତମେ ତାହେଲେ ବଡୁ ଫଡୁ ଦେଖି ସାରିଲ ନା ନାଇଁ କି ଆମେ ଯେ ଏବେ ଯାକେ ବାହାଘର ହେଇନୁ ଛି ଆମେ ବାହାସା ହେଇନୁ ଅଜାରେ ବଡୁ ନଡୁ ଦେଖିକି ସୁନା ଫୁନା ବାହାର କଲାନି ଆଉ କେତେ ଦିନ ପରେ ମଜା ଲାଗୁଛି ହୀରା ବି ବାହାରବ ଜାଣିବ ନାଇଁ ହୀରା ବି ବାହାର କର ଯା ବୁଝିଲ କି ମତେରୁ ଡାକିଦବ ମୁଁ ଆଇବି ନେବା ପାଇଁ ମୁଇଁ ବାହାରକୁ ତା ବୁଝିପାରୁନି ମୁଁ ଶୁଣା ଯୁଆଡେ ବି ଯାଉଛି ଖାଲି ପଡି ଯାଉଛି
ହେଟା ଖୁଲୁଡି ଯୋଉ ଦେଖିଲି ହେଟା ବି ପଡିଗଲି ଏଇଟା ଦେଖ ଇଏ ହଉଛି ଦେଖିନା ଯିବାକୁ ପଡିବ ଆଉ। କୁଆଡେ ଆସିଥିଲ ଯେ ପଡିଗଲେ ବି କେହି ପଡିଗଲେ ବେଶୀ ଦୁଃଖ ଲାଗିବନି ବେଶୀ ଦୁଃଖ ଲାଗିବ ଏଇ ଯୋଉ ମୋବାଇଲ ଆଜି ପଡିଯିବ ଭାଇ ଛାତିଟା ଅଧା ପଳେଇବ ମୋର ଲକ୍ଷେ ଫକେ ଦେଇକିନା ଗୋଟେ ଆଣିଥିବ ଆଉ ପଳେଇବ ହେଲେ କିଣି ଲାଗିବ କିଣିଟା ଗୋଟେ ଗଲା ଭଳିଆ ଲାଗିବନି ଆଉ ହଉ ଯା ମୁଇଁ ଯାଇଥିଲି ଟିକେ ଭିଡିଓ ଟିକେ ବନେଇବା ପାଇଁ ଯାହା ହଉ ତମେ ତ ମିଳିଗଲ ସୁନା ଦେଖେଇଦେଲ ମତେ ଆଉ କିଆ ଦରକାର ସୁନା ମିଳିଗଲା ରେ ଭାଇ ମତେ ହଉ ଯା ମୁଁ ଆଉଛି ଏଠି ଆଉ ଜଣେ ଅଜା ବି ଆମର ସୁନା ବାହାର କରୁଛି ଦେଖ ଏଠି ହେଲା ଇଏ ହେଲା ଆମର ସୁନା ଦେଖ ବାହାର କରୁଛି ଅଜା ଦେଖ ଦେଖିବ ଅଜା ସୁନା ଟିକେ ପାଇଲ କି ଦେଖେଇଲ ଟିକେ ଦେଖେଇଦେଲ ଖାଲି ମୁଁ ଟିକେ ଦେଖେଇଦେବ ମୁଁ ଜୁମ୍ କରିଦେବି ସାଙ୍ଗେ ସାଙ୍ଗେ ହଁ ଏରିଆରେ ଦେଖାହେଲା ଦେଖିଗଲା ତ ଏଠି ବି ସୁନା ମୁଁ ଆରପଟକୁ ଯାଇଥାନ୍ତି ଯେ କିରା କରିବା ଆଉ ମୁଁ ଆରପଟକୁ ଯାଇଥାନ୍ତି ଯେ ପାଇରା ଅଛି ନା ହାରିକି ଯିବାର ତ ଦେଖି ତ ଦେଲ ଚଉପୁଟରେ ତ ଦେଖିଲ ସୁନା ଦେଖବା ତ ଦରକାର ହେଟା ଗୋଟେ ଦେଖେଇଲି ଏଠି ଆଜି ନାଇଁ ଅଜା ତ ଆମେ ଯେତେବେଳେ ମାନେ ଦ୍ୱିତୀୟ ତୃତୀୟ ଯୋଉ ମାନେ ଛୁଟିଆ ବେଳକୁ ଏଠିକି ଆସୁ ଭୋଜି କରି ଘର ଲୋକ ବୁଝିଲେ ଭାଇ ଭଉଣୀ ସବୁ ମିଶି ମୁଶାଇନା ଭୋଜି କରି ଆସୁ ଏଠିକି ଏଇ ଯୋଉ ପଥର ଜାଗା ଆସିବୁ ପୁଣି ବୁଲାବୁଲି କରୁ ହେଲା ବହୁତ ଥର ଆସୁ ଏମିତି ସବୁବେଳେ ଯେତେବେଳେ ଛୁଆ ଥିଲୁ ଏବେ ଆଉ ସେଇ ଆଗ ଭଳିଆ ଜାଗା ନାହିଁ ମାନେ ଏଇ ଯୋଉ ଜାଗାଟା ଏବେ ଯୋଉ ଦେଖୁଛ ସେତେବେଳେ ଗୋଟେ ଅଲଗା ପ୍ରକାର ଥିଲା ସେଟା ମାନେ ପୁରା ପିକନିକ ସ୍ପଟ ଯୋଉଟା ଏମିତି କହନ୍ତି ପୁରା ହେଇଭଳିଆ ଥିଲା ଏବେ ଆଉ ନାହିଁ ଯେ ଠିକସେ ଆଉ କ'ଣ କହିଲେ ହଁ ବାଲିଖୁଲ ହଁ ସେଇଟା ଆଉ ବାଲିଖୁଲ ନେଉଛି ଆଉ ତ ଆଗ ଭଳିଆ ଆଉ ନାହିଁ କିନ୍ତୁ ଏଠି ଆଗରୁ ଆସିବ ଜାଗା ମନ ଭରିଯିବ ତମର ବୁଝିଲ ଛୁଆ ବେଳକୁ ଆମେ ଆସୁଥିଲୁ ବଢିଆ ମଜା କରୁଥିଲୁ ଏନ୍ଜୟ ଅଲଗା ମୁଁ ଚାହେଁ ସେ ଛୁଆ ବେଳ ଲାଇଫଟା ଆଉ ଥରେ ପଳେଇତେ କି ମୁଁ ଯାଇଥିଲି ବଢିଆ ଏନ୍ଜୟ ଏଇ ଲାଇଫଟା ମୋତେ ଇଚ୍ଛା ଲାଗୁନି ଏଇ ଛୁଆ ବେଳ ପୂର୍ବ ଲାଇଫ ଅଲଗା ପ୍ରକାର ଆମ ଭାଇର ଚ୍ୟାନେଲକୁ ଲାଇକ୍ କରିବ ସେୟାର କରିବ ସବସ୍କ୍ରାଇବ ଲଭ୍ ୟୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।